ଇଲାଏ ତମେ ମାନେ ଆସିଗଲ। ହଉ ପିଲାଏ, ଆଜି କି ଗପ ଶୁଣିବ କୁହ? ଜେଜେ ଆମେ ଆଜି ବେଙ୍ଗ ଓ ଚିଙ୍ଗୁଡି କଥା ଶୁଣିବୁ। ହଉ ପିଲାଏ, କହୁଛି ଶୁଣ। ବେଙ୍ଗଟିଏ ନଈ କୂଳରେ ଥାଏ। ସେ ଦିନ ଯାକ ଡେଇଁ ଡେଇଁ ବୁଲେ, ପୋକ ଜୋକ ଧରି ଖାଏ। ରାତି ହେଲେ ଗାତ ଭିତରେ ରୁହେ। ଚିଙ୍ଗୁଡିଟିଏ ପାଣି ଭିତରେ ଥାଏ, ପଦାକୁ ନିଶ କାଢି ବେଳେ ବେଳେ ଚାହେଁ। ବେଙ୍ଗ ସାଙ୍ଗରେ ଡେଇଁ ଡେଇଁ ବୁଲିବାକୁ ତାର ଭାରି ମନ ହୁଏ। ଦିନେ ସେ ମୁହଁ ଟେକି କହିଲା, ବେଙ୍ଗ ଭାଇ, ତୁମ ସାଙ୍ଗରେ ସଙ୍ଗାତ ହେବାକୁ ମୋର ଭାରି ମନ ହେଉଛି। ବେଙ୍ଗ କହିଲା, ହଉ ଭଲ କଥା। ବେଙ୍ଗ ଓ ଚିଙ୍ଗୁଡି ଦୁହେଁ ସଙ୍ଗାତ ବସିଲେ। ଚିଙ୍ଗୁଡି ସବୁଦିନ ପାଣି କୂଳକୁ ଆସେ। ଗପ ସପରେ ଦୁଇ ସଙ୍ଗାତଙ୍କର ବେଳ କଟିଯାଏ। ଦିନେ ଚିଙ୍ଗୁଡି କହିଲା, ସଙ୍ଗାତ, ତୁମ ସଙ୍ଗେ ଡେଇଁ ବୁଲିବାକୁ ମୋର ଭାରି ମନ ହେଉଛି। ବେଙ୍ଗ କହିଲା, ନା ନା, ତୁମେ ପାଣିରେ ରହିବା ଜୀବ, ଉପରକୁ ଆସିଲେ ତମ ଜୀବନ ରହିବଟି। ଚିଙ୍ଗୁଡିର ଏକା ଜିଦ୍, ସେ ଶୁଖିଲା ଭୂଇଁରେ ବୁଲିବ। ସେ ବେଙ୍ଗ କଥା ମାନିଲା ନାହିଁ। କୂଳକୁ ଆସି ହଠାତ୍ ଉପରକୁ ଡେଇଁ ପଡିଲା। ମାଛରଙ୍କା ଚଢେଇଟି ଉପରେ ଉଡୁଥିଲା। ସେ ସଙ୍ଗେ ସଙ୍ଗେ ତଳକୁ ଖସି ଆସିଲା। ଚିଙ୍ଗୁଡିଟିକୁ ଧରି ନେଇ ଚାଲିଗଲା। ବେଙ୍ଗ ଦୂରରେ ଥାଇ ସବୁ ଦେଖୁଥିଲା। ସେ ପାଟି କରି କହିଲା, ସଙ୍ଗାତ, ମୋ କଥା ମାନିଲ ନାହିଁ, ଏବେ ଏ ଦଶା ଭୋଗିଲ। ହଉ ପିଲାମାନେ, ଏ ଗପରୁ କଣ ଶିଖିଲ କୁହ? ଜେଜେ ଆମେ ଏ ଗପରୁ ଏଇଆ ଶିଖିଲୁ ଯେ ବନ୍ଧୁର କଥା ମାନିବା ଉଚିତ, ନହେଲେ ଏମିତିକା ଦଶା ଭୋଗିବାକୁ ପଡିବ। ହଉ ପିଲାଏ, ଯିଏ ଯାହାର ଘରକୁ ଯାଅ।